ଆଜି ହେଉଛି ମା ଦକ୍ଷିଣେଶ୍ୱରୀ କାଳୀଙ୍କର ଜଗତଜନ ବେଶ। ଆଜି ଅଷ୍ଟମ ଦିବସରେ ମାଙ୍କୁ ଏହି ବେଶ ଦେଖିବା ପାଇଁ ସ୍ଥାନୀୟ ଅଞ୍ଚଳରେ ବହୁ ଭକ୍ତଙ୍କ ଭିଡ଼ ହୋଇଛି। ନିଶ୍ଚିତ ଭାବରେ ମାଙ୍କର ମୁଁ ଦର୍ଶନ ଦେଖିବାକୁ ଚାହିଁବି। ମାଙ୍କର ଦର୍ଶନ ରହିଛି ଏବଂ ସମସ୍ତ ଅଞ୍ଚଳର ଯେଉଁ ରହିଛନ୍ତି ମାଙ୍କୁ ଦେଖିବା ପାଇଁ ଏ ଅଞ୍ଚଳର ସମସ୍ତ ଭକ୍ତମାନେ ଆସନ୍ତି ଏବଂ ପ୍ରତିଥର ବର୍ଷରେ ମାଙ୍କୁ ଦର୍ଶନ କରନ୍ତି। ନିଶ୍ଚିତ ଭାବରେ କାଳୀଙ୍କ ପୂଜା ଦେଖିବା ପାଇଁ ସମସ୍ତଙ୍କର ମନରେ ଉତ୍ସାହ ଥାଏ। ମାଙ୍କର ଏଇ ଯେଉଁ ଜଗତଜନୀ ବେଶ ରହିଛି, ନିଶ୍ଚିତ ଭାବରେ ଏହି ବେଶକୁ ଦେଖିବା ପାଇଁ ପ୍ରତିବର୍ଷ ଲୋକଙ୍କର ଭିଡ଼ ଥାଏ। ଆମ ପାଖରେ ସିଧାସଳଖ କଥା ହେବା, ଆମ ପାଖରେ ଅଛନ୍ତି ମନ୍ଦିରର ଯେ ମୁଖ୍ୟ ପୂଜକ ଅଛନ୍ତି, ତାଙ୍କ ସହ କ'ଣ କହିବେ ନା ପୂଜାଙ୍କର? ମାଙ୍କର ବିନାୟକ ନନ୍ଦ, ମୁଁ ମାଙ୍କର ପୂଜକ। ଆମର ଏଠି ଅମାବାସ୍ୟା ଠାରୁ ଆରମ୍ଭ କରି ସପ୍ତଦିବସୀୟ ପୂଜା, ଆଜି ନବମ ଦିବସ। ନବମ ଦିବସ ପର୍ଯ୍ୟନ୍ତ ଆମର ଏଠାରେ ଶାନ୍ତି ଶୃଙ୍ଖଳାରେ ପୂଜାକର୍ମ ବି ମଧ୍ୟ ହୋଇଛି। ପ୍ରଥମ ଦିବସ ଠାରୁ ଆରମ୍ଭ କରି ପ୍ରତ୍ୟେକ ଦିବସରେ ମାଆଙ୍କ ପାଖରେ ଚଣ୍ଡିପାଠ, ଚଣ୍ଡି ସହିତ ଉପଚାର ପୂଜା ସହିତ କୁଷମାଣ୍ଡ ବଳି ସହିତ ଆଉ ଯଜ୍ଞ ମଧ୍ୟ କରାଯାଇଥାଏ। ଏଠାରେ ମନବାଞ୍ଛିତ ଫଳପ୍ରାପ୍ତି ପ୍ରାପ୍ତି ପାଇଁ ମୁଁ ଭକ୍ତମାନଙ୍କର ମାନସିକ ଥାଏ, ସେମାନଙ୍କଠାରୁ ଆସନ୍ତି ଏବଂ ମାନସିକ କରିକି ଯାଆନ୍ତି ଏବଂ ଗୁହା ବସାନ୍ତି, ମାର୍ଜଣା ମଧ୍ୟ ମାଆଙ୍କର କରନ୍ତି, ମାର୍ଜଣା ପାଣି ନେଇ ସେମାନେ ଉପକୃତ ହୁଅନ୍ତି। ସେଥିପାଇଁ ଆମର ଏ ଯେଉଁ ଅଞ୍ଚଳରେ ମା ଦକ୍ଷିଣେଶ୍ୱରୀ କାଳୀ ହେଉଛନ୍ତି ପ୍ରଧାନ। ନିଶ୍ଚିତ ଭାବରେ ଯାହା ପ୍ରତିକ୍ରିୟା ରଖୁଥିଲେ, ଆମେ ସିଧାସଳଖ କଥା ହେଉଥିଲେ ଯେ ମନ୍ଦିରର ମୁଖ୍ୟ ପୂଜକ ଅଛନ୍ତି, ମାଆଙ୍କର ଏଇ ଯେଉଁ ପୂଜା ଉପରେ ବୃଦ୍ଧି କରୁଥିଲେ। ଆମ ପାଖରେ ସ୍ଥାନୀୟ କିଛି ଭକ୍ତ ଅଛନ୍ତି, ତାଙ୍କ ସଙ୍ଗେ ସିଧା କଥା ହେବା, କ'ଣ କହିବେ ମାଆଙ୍କର ଯେଉଁ ପୂଜାନୀତି ଚାଲିଛି? ମାଆଙ୍କର ବହୁତ ଭଲ ଲାଗେ, ଖୁସି ଲାଗେ। ନିଶ୍ଚିତ ଭାବରେ ଯାହା ପ୍ରତିକ୍ରିୟା ରଖୁଥିଲେ, ମାଆଙ୍କର ଯେଉଁ ଏହି ରୂପକୁ ଦେଖିବା ପାଇଁ ସମସ୍ତେ ଆସିଥାନ୍ତି ଭକ୍ତମାନେ। ସିଧାସଳଖ ମୁଁ ଭକ୍ତମାନଙ୍କୁ ଦେଖାଇବାକୁ ଚାହିଁବି। ବର୍ତ୍ତମାନ ସିଧାସଳଖ ଦେଖିପାରୁଥିବେ ଭକ୍ତମାନେ ରହିଛନ୍ତି ମନ୍ଦିର ଚତୁଃପାର୍ଶ୍ୱରେ, ହଜାର ହଜାର ସଂଖ୍ୟାରେ ଭକ୍ତ ରହିଛନ୍ତି ଏବଂ ଭକ୍ତଙ୍କର ମାନସିକ ପୂରଣ ପାଇଁ ଏଠି ଠୁଟକୁ ଯେଉଁ ପୀଠକୁ ମାଆଙ୍କ ପୀଠକୁ ଆସିଥାନ୍ତି ଏବଂ ମାଆଙ୍କର ଏହି ରୂପକୁ ଦର୍ଶନ କରିବା ପାଇଁ ମାଆଙ୍କ ପାଖରେ ଆସିଥାନ୍ତି। ସିଧାସଳଖ ଯଦି ଅନ୍ୟ ପଟେ ଦେଖିବା, ମାଆଙ୍କର ଏହି ରୂପ ଦର୍ଶନ କରିବା ପାଇଁ ମାଆଙ୍କର ଯେଉଁ କାଳୀ ପୂଜାରେ ସମସ୍ତ ଭକ୍ତମାନଙ୍କର ଭିଡ଼ ହୋଇଥାଏ ଏବଂ ମାଆଙ୍କୁ ଏହି ରୂପ ଦେଖିବା ପାଇଁ ମାଆଙ୍କର ଯେଉଁ ସ୍ଥାନୀୟ ଅଞ୍ଚଳର ଭକ୍ତଙ୍କ ଭିଡ଼ ଥାଏ ବୋଲି ଯାହା ପ୍ରବାଦ ରହିଛି। ଯାନବାହନ ବାଗରେ ସେଠି ଅର୍ଗସ ନ୍ୟୁଜ୍।